ବୁଝିବା କଥା ଯେ ପ୍ରାୟ ଫଳକୁ ନେଇ ହିଁ କ୍ରିୟା ପ୍ରତି ପ୍ରୀତି ଜାତ ହୁଏ ଏବଂ ଏହି ଫଳ ହିଁ ଇନ୍ଦ୍ରିୟମାନଙ୍କର ଭୋଗ। ତେଣୁ ଇନ୍ଦ୍ରିୟମାନଙ୍କ ଭୋଗ ପ୍ରତି ଥିବା ଆସକ୍ତି ସର୍ବଥା ନଷ୍ଟ ହୋଇଗଲେ କ୍ରିୟାରୁ ଆସକ୍ତି ମଧ୍ୟ ନଷ୍ଟ ହୋଇଯାଏ। ତଥାପି ଭଗବାନ କ୍ରିୟାରୁ ଆସକ୍ତି ଦୂର କରିବା ପାଇଁ ପୃଥକ ଭାବେ କହିବାର କାରଣ କ'ଣ? ଏହାର କାରଣ ହେଲା କ୍ରିୟା ପ୍ରତି ମଧ୍ୟ ଏକ ପ୍ରକାର ସ୍ୱତନ୍ତ୍ର ଆସକ୍ତି ଥାଏ। ଫଳେଚ୍ଛା ନଥିଲେ ମଧ୍ୟ ମନୁଷ୍ୟଠାରେ କରିବାର ଏକ ଆବେଗ ରହିଥାଏ। ଏହି ଆବେଗ ହିଁ କ୍ରିୟା ପ୍ରତି ଆସକ୍ତି ଏବଂ ସେହି କାରଣରୁ ମନୁଷ୍ୟ କିଛି ନ କରି ରହିପାରେ ନାହିଁ। ସେ କିଛି ନା କିଛି କରୁଥାଏ। କେବଳ ପରହିତ ନିମନ୍ତେ ବା ଭଗବାନ ନିମନ୍ତେ କର୍ମ କଲେ ଏହି ଆସକ୍ତି ଦୂର ହୁଏ। ତେଣୁ ଭଗବାନ ଦ୍ୱାଦଶ ଅଧ୍ୟାୟରେ ପ୍ରଥମେ ଅଭ୍ୟାସ ଯୋଗ ବିଷୟରେ କହିଛନ୍ତି, କିନ୍ତୁ ଭିତରେ କର୍ମ କରିବାର ଆବେଗ ଥିବା ହେତୁ ଅଭ୍ୟାସରେ ମନ ଲାଗେ ନାହିଁ। ତେଣୁ କର୍ମ କରିବାର ଆବେଗ ଦୂର କରିବା ପାଇଁ ଦଶମ ଶ୍ଳୋକରେ କହିଛନ୍ତି, ସାଧକ କେବଳ ମୋ ପାଇଁ ସମସ୍ତ କର୍ମ କରୁ। ତାତ୍ପର୍ଯ୍ୟ ହେଲା, ପାରମାର୍ଥିକ ଅଭ୍ୟାସ ଇତ୍ୟାଦିରେ ଯାହାଙ୍କର ମନ ଲାଗୁନାହିଁ ଏବଂ ଯାହାଙ୍କ ଭିତରେ କର୍ମ କରିବାର ଆବେଗ ରହିଛି, ସେହି ଭକ୍ତିଯୋଗୀ ସାଧକ ଭଗବାନଙ୍କ ନିମିତ୍ତ କର୍ମ କରନ୍ତୁ। ଏପରି କଲେ ତାଙ୍କର ଆସକ୍ତି ଦୂର ହେବ। ସେହିପରି କର୍ମଯୋଗୀ ସାଧକ କେବଳ ସଂସାର ହିତ ନିମିତ୍ତ କର୍ମ କଲେ ତାଙ୍କର କରିବାର ଆବେଗ ନଷ୍ଟ ହୋଇଯିବ। କର୍ମ କରିବାରେ ଯେପରି ଆସକ୍ତି ହୁଏ, କର୍ମ ନ କରିବାରେ ମଧ୍ୟ ସେପରି ଆସକ୍ତି ହୁଏ। କର୍ମ ନ କରିବାରେ ମଧ୍ୟ ଆସକ୍ତି ନ ହେବା ଉଚିତ, କାରଣ କର୍ମ ନ କରିବାର ଆସକ୍ତି ତାମସୀ ବୃତ୍ତି ଏବଂ ତାହା ଆଳସ୍ୟ ଓ ପ୍ରମାଦକୁ ଜନ୍ମ ଦିଏ, ତଥା କର୍ମ କରିବାର ଆସକ୍ତି ରାଜସୀ ବୃତ୍ତି ଏବଂ ତାହା ବ୍ୟର୍ଥ ଚେଷ୍ଟାରେ ନିୟୋଜିତ କରେ। ସାଧକ କେତେ ଦିନ, କେତେ ମାସ ବା କେତେ ବର୍ଷରେ ଯୋଗାରୂଢ଼ ହେବ, ଏଥିପାଇଁ ଭଗବାନ ଯଦା ଓ ତଦାପଦ ବ୍ୟବହାର କରି କହୁଛନ୍ତି ଯେ ଯେତେବେଳେ ମନୁଷ୍ୟ ଇନ୍ଦ୍ରିୟମାନଙ୍କ ବିଷୟ ପ୍ରତି ଓ କ୍ରିୟା ପ୍ରତି ପୂର୍ଣ୍ଣ ରୂପେ ଅନାସକ୍ତ ହୁଏ, ସେତେବେଳେ ସେ ଯୋଗାରୂଢ଼ ହୋଇଯାଏ। ଧରାଯାଉ, କେହି ନିଶ୍ଚୟ କଲା ଯେ ସେ ଆଜିଠାରୁ ଆଉ କେବେ ହେଲେ ଇଚ୍ଛାପୂର୍ତ୍ତିର ସୁଖ ଗ୍ରହଣ କରିବ ନାହିଁ। ଯଦି ସେ ନିଜର ଏହି ନିଶ୍ଚୟରେ ଦୃଢ଼ ରହେ, ସେ ଆଜି ହିଁ ଯୋଗାରୂଢ଼ ହୋଇଯିବ। ଏ କଥା ଦର୍ଶାଇବା ପାଇଁ ଭଗବାନ ଯଦା ଓ ତଦା ପଦ ସହିତ ହି ପଦ ପ୍ରୟୋଗ କରିଛନ୍ତି। ପଦାର୍ଥ ଓ କ୍ରିୟାରେ ଆସକ୍ତି କରିବା ଓ ନ କରିବା ପାଇଁ ଭଗବାନ ପ୍ରତ୍ୟେକ ମନୁଷ୍ୟକୁ ଏହି ସ୍ୱତନ୍ତ୍ରତା ଦେଇଛନ୍ତି ଯେ ତୁମେ ସାକ୍ଷାତ ମୋର ଅଂଶ ଏବଂ ସମସ୍ତ ପଦାର୍ଥ ଓ କ୍ରିୟା ପ୍ରକୃତି ଜନିତ। ଏଥିମଧ୍ୟରୁ ପଦାର୍ଥ ମଧ୍ୟ ଉତ୍ପତ୍ତି ବିନାଶଶୀଳ ତଥା କ୍ରିୟା ମଧ୍ୟ ଆଦି ଅନ୍ତଯୁକ୍ତ। ତୁମେ ନିତ୍ୟ ହୋଇ ମଧ୍ୟ ଅନିତ୍ୟରେ ଜଡ଼ିତ ହେଉଛ, ଅନିତ୍ୟରେ ଆସକ୍ତି ଓ ପ୍ରୀତି କରୁଛ। ଏଥିରୁ ତୁମକୁ କିଛି ଲାଭ ମିଳିବ ନାହିଁ, ଖାଲି ଦୁଃଖ ପାଉଥିବ। ତେଣୁ ତୁମେ ଆଜିଠାରୁ ବିଚାର କର ଯେ ତୁମେ ପଦାର୍ଥ ଓ କ୍ରିୟାରୁ ସୁଖ ଭୋଗିବ ନାହିଁ। ଏହାଦ୍ୱାରା ତୁମେ ଆଜି ହିଁ ଯୋଗାରୂଢ଼ ହୋଇଯିବ, କାରଣ ଯୋଗ ଅର୍ଥାତ୍ ସମତା ତୁମର ଆପଣାର। ସମତା ତୁମର ସ୍ୱରୂପ ଏବଂ ସ୍ୱରୂପ ହେଉଛି ସତ୍। ସତ୍ର କେବେ ଅଭାବ ହୁଏ ନାହିଁ ଓ ଅସତ୍ର କେବେ ଭାବ ହୁଏ ନାହିଁ। ତୁମେ ହିଁ ଏପରି ସତ୍ ସ୍ୱରୂପ। ତୁମେ ଯଦି ଅସତ୍ ପଦାର୍ଥ ଓ କ୍ରିୟାରେ ଆସକ୍ତି ନ କରିବ, ତୁମକୁ ସ୍ୱତଃ ସିଦ୍ଧ ଯୋଗାରୂଢ଼ ଅବସ୍ଥା ଅନୁଭବ ହେବ। ସର୍ବସଂକଳ୍ପ ସନ୍ନ୍ୟାସୀ। ଆମ ମନରେ ଅନେକ ସ୍ଫୁରଣ ଆସେ, ସେଥିମଧ୍ୟରୁ ଯେଉଁ ସ୍ଫୁରଣରେ ସୁଖ ମିଳେ ତାକୁ ନେଇ ବିଚାର ଜାତ ହୁଏ ଯେ ମୋତେ ଏହା ମିଳିଲେ ମୁଁ ଅତି ସୁଖୀ ହୋଇଯିବି। ସ୍ଫୁରଣରେ ଏହି ପ୍ରକାର ଲିପ୍ତ ଭାବ ହେବା ଯୋଗୁଁ ସେହି ସ୍ଫୁରଣକୁ ସଂକଳ୍ପ କୁହାଯାଏ। ସେହି ସଂକଳ୍ପ ହିଁ ଅନୁକୂଳତା ଓ ପ୍ରତିକୂଳତା କାରଣରୁ ସୁଖଦାୟୀ ଓ ଦୁଃଖଦାୟୀ ହୁଏ। ସୁଖଦାୟୀ ସଂକଳ୍ପ ଯେପରି ଲିପ୍ତ କରାଏ, ସେହିପରି ଦୁଃଖଦାୟୀ ସଂକଳ୍ପ ମଧ୍ୟ ଲିପ୍ତ କରାଏ। ସୁତରାଂ ଦୁଇଟି ଯାକ ସଂକଳ୍ପ ବନ୍ଧନକାରକ, ସେଥିରୁ କେବଳ କ୍ଷତି ଛଡ଼ା କିଛି ଲାଭ ମିଳେ ନାହିଁ, କାରଣ ସଂକଳ୍ପ ସ୍ୱରୂପ ବୋଧ ହେବାକୁ ଦିଏ ନାହିଁ, ଅନ୍ୟମାନଙ୍କ ସେବା କରିବାକୁ ଦିଏ ନାହିଁ,
ଭଗବାନଙ୍କ ପ୍ରତି ପ୍ରେମ ହେବାକୁ ଦିଏ ନାହିଁ, ଭଗବାନଙ୍କ ଠାରେ ମନ ଲାଗିବାକୁ ଦିଏ ନାହିଁ ଏବଂ ନିଜର ନିକଟସ୍ଥ ଆତ୍ମୀୟ ସ୍ୱଜନଙ୍କ ମନନୁକୂଳ ହେବାକୁ ମଧ୍ୟ ଦିଏ ନାହିଁ। ତାତ୍ପର୍ଯ୍ୟ ହେଲା, ନିଜର ସଂକଳ୍ପ ରଖିଲେ ଆପଣାର କଲ୍ୟାଣ ହୁଏ ନାହିଁ, ଜଗତର କଲ୍ୟାଣ ହୁଏ ନାହିଁ, କୁଟୁମ୍ବଜନଙ୍କର ସେବା ହୋଇପାରେ ନାହିଁ, ଭଗବତ ପ୍ରାପ୍ତି ହୁଏ ନାହିଁ ଏବଂ ସ୍ୱରୂପ ବୋଧ ମଧ୍ୟ ହୁଏ ନାହିଁ। ଏହାଦ୍ୱାରା କେବଳ କ୍ଷତି ହିଁ ହୁଏ। ଏହାକୁ ଠିକ୍ ଭାବରେ ବୁଝି ସାଧକ ସମସ୍ତ ସଂକଳ୍ପରୁ ମୁକ୍ତ ହୋଇ ତା ବାସ୍ତବ ସ୍ଥିତିକୁ ଚାଲିଯିବା ଉଚିତ। ମନୋଗତ ସ୍ଫୁରଣ ଯଦି ସଂକଳ୍ପ ରୂପ ଧାରଣ ନ କରେ ତେବେ ସେହି ସ୍ଫୁରଣ ସ୍ୱତଃ ନଷ୍ଟ ହୋଇଯାଏ। କେବଳ ସ୍ଫୁରଣ ହେଲେ ମନୁଷ୍ୟର ସେତେ କ୍ଷତି ହୁଏ ନାହିଁ କି ପତନ ହୁଏ ନାହିଁ, କିନ୍ତୁ ସମୟ ବ୍ୟର୍ଥ ଚାଲିଯାଏ। ତେଣୁ ସେହି ସ୍ଫୁରଣ ମଧ୍ୟ ତ୍ୟାଜ୍ୟ। ମାତ୍ର ସଂକଳ୍ପ ତ୍ୟାଗ ତ ସାଧକ ପାଇଁ ନିତ୍ୟାନ୍ତ ଆବଶ୍ୟକ, କାରଣ ସଂକଳ୍ପ ତ୍ୟାଗ ବିନା ଅର୍ଥାତ୍ ନିଜ ମନ କଥା ନ ଛାଡ଼ିଲେ ସାଧକ ଯୋଗାରୂଢ଼ ହୋଇପାରେ ନାହିଁ ଏବଂ ଯୋଗାରୂଢ଼ ନହେଲେ ପରମାତ୍ମା ପ୍ରାପ୍ତି ହୁଏ ନାହିଁ, କୃତକୃତ୍ୟତା ମିଳେ ନାହିଁ, ମନୁଷ୍ୟ ଜନ୍ମ ସାର୍ଥକ ହୁଏ ନାହିଁ, ଭଗବାନଙ୍କ ପ୍ରତି ପ୍ରେମ ଜାଗ୍ରତ ହୁଏ ନାହିଁ କିମ୍ବା ପୂର୍ଣ୍ଣ ରୂପେ ଦୁଃଖନାଶ ହୁଏ ନାହିଁ। ଦ୍ୱିତୀୟ ଶ୍ଳୋକରେ ଭଗବାନ ବ୍ୟତିରେକ ରୀତିରେ କହିଥିଲେ ଯେ ସଂକଳ୍ପ ତ୍ୟାଗ ନକଲେ ମନୁଷ୍ୟ କୌଣସି ପ୍ରକାରର ଯୋଗୀ ହୋଇପାରେ ନାହିଁ ଏବଂ ଏଠାରେ ଅନ୍ୱୟ ରୀତିରେ କହୁଛନ୍ତି ଯେ ସଂକଳ୍ପ ପରିତ୍ୟାଗ କଲେ ମନୁଷ୍ୟ ଯୋଗାରୂଢ଼ ହୋଇଯାଏ। ଏହାର ଅଭିପ୍ରାୟ ସାଧକ କୌଣସି ପ୍ରକାର ସଂକଳ୍ପ ରଖିବା ଅନୁଚିତ। ସଂକଳ୍ପ ତ୍ୟାଗର ଉପାୟ ପ୍ରଥମଟି ହେଲା, ଭଗବାନ ତାଙ୍କ ନିଜ ପକ୍ଷରୁ ଆମର ଉଦ୍ଧାର ପାଇଁ ଆମକୁ ଅନ୍ତିମ ଜନ୍ମ ଦେଇଛନ୍ତି, ଯାହାକି ମନୁଷ୍ୟ ଜନ୍ମ। ତେଣୁ ମନୁଷ୍ୟ ଜନ୍ମର ଏହି ଅମୂଲ୍ୟ ମୁକ୍ତିଦାୟକ ସମୟକୁ ନିରର୍ଥକ ସଂକଳ୍ପରେ ଅପବ୍ୟୟ କରିବା ଆମ ପକ୍ଷେ ଅନୁଚିତ। ଏପରି ବିଚାର କରି ସଂକଳ୍ପଗୁଡ଼ିକୁ ଦୂର କରିଦିଅନ୍ତୁ। ଦ୍ୱିତୀୟଟି ହେଲା, କର୍ମଯୋଗୀ ସାଧକ ନିଜ କର୍ତ୍ତବ୍ୟ ପାଳନ କରିବା ଉଚିତ। ବର୍ତ୍ତମାନ ସହିତ କର୍ତ୍ତବ୍ୟର ସମ୍ବନ୍ଧ ରହିଛି, ଭୂତ ଓ ଭବିଷ୍ୟତ ସହିତ ନୁହେଁ, କିନ୍ତୁ ସଂକଳ୍ପ ବିକଳ୍ପ ଭୂତକାଳ ଓ ଭବିଷ୍ୟତ କାଳର ହୁଏ, ବର୍ତ୍ତମାନ କାଳର ନୁହେଁ। ତେଣୁ ସାଧକ ନିଜ କର୍ତ୍ତବ୍ୟ ତ୍ୟାଗ କରି ଭୂତ ଓ ଭବିଷ୍ୟତ କାଳର ସଂକଳ୍ପ ବିକଳ୍ପରେ ଜଡ଼ିତ ହେବା ପରିବର୍ତ୍ତେ ଆସକ୍ତି ରହିତ ହୋଇ କର୍ତ୍ତବ୍ୟ କର୍ମରେ ଲାଗି ରହିବା ଉଚିତ। ତୃତୀୟଟି ହେଲା, ଜ୍ଞାନଯୋଗୀ ସାଧକ ଦୃଢ଼ ବିଚାର କରିବା ଉଚିତ ଯେ ବସ୍ତୁତଃ ଏକମାତ୍ର ପରମାତ୍ମାଙ୍କର ସତ୍ତା ହିଁ ବିଦ୍ୟମାନ, ସଂକଳ୍ପର ଓ ସଂସାରର କୌଣସି ସତ୍ତା ନାହିଁ। ତେଣୁ କୌଣସି ସଂକଳ୍ପ ଜାତ ହେଲେ ସେଥିରୁ ଉଦାସୀନ ରହୁ, ସେଥିରେ ରାଗ ବା ଦ୍ୱେଷ ନ କରୁ। ଚତୁର୍ଥ ଉପାୟଟି ହେଲା, ଭକ୍ତିଯୋଗୀ ସାଧକ ବିଚାର କରିବା ଉଚିତ ଯେ ମନରେ ଯେତେ ବି ସଂକଳ୍ପ ଆସୁଛି ତାହା ପ୍ରାୟ ଭୂତକାଳର ସଂକଳ୍ପ, ଯାହାକି ଏବେ ନାହିଁ ଅଥବା ଭବିଷ୍ୟତ କାଳରେ ତାହା ଭବିଷ୍ୟତ କାଳର ସଂକଳ୍ପ ଯାହାକି ଆଗତ ଭବିଷ୍ୟତରେ ଘଟିବ ଅର୍ଥାତ୍ ତାହା ଏବେ ନାହିଁ। ଅତଏବ ଯାହା ଏବେ ନାହିଁ ସେହି ଚିନ୍ତନରେ ସମୟ ନଷ୍ଟ କରିବା, ଅଥଚ ଯେଉଁ ଭଗବାନ ଏବେ ଅଛନ୍ତି, ନିଜଠାରେ ଅଛନ୍ତି ଓ ଯିଏ ଆପଣାର, ତାଙ୍କ ଚିନ୍ତନ କରିବା ନାହିଁ, ଏହା କେତେ ବଡ଼ ଭୁଲ। ଏପରି ବିଚାର କରି ସଂକଳ୍ପ ତ୍ୟାଗ କରିଦେବା ଉଚିତ। ଯୋଗାରୂଢ଼ସ୍ତଦୋଚ୍ୟତେ, ସିଦ୍ଧି ଓ ଅସିଦ୍ଧିରେ ସମ ରହିବାର ନାମ ଯୋଗ। ଏହି ଯୋଗ ଅର୍ଥାତ୍ ସମତାରେ ଆରୂଢ଼ ହେବା ବା ସ୍ଥିତ ହେବା ହିଁ ଯୋଗାରୂଢ଼ ହେବା। ଯୋଗାରୂଢ଼ ହେଲେ ପରମାତ୍ମା ପ୍ରାପ୍ତି ହୁଏ। ଦ୍ୱିତୀୟ ଶ୍ଳୋକରେ ଭଗବାନ କହିଥିଲେ ଯେ ସଂକଳ୍ପ ତ୍ୟାଗ ନକଲେ କୌଣସି ଯୋଗ ସିଦ୍ଧ ହୁଏ ନାହିଁ ଏବଂ ଏଠାରେ କହୁଛନ୍ତି ଯେ ପୂର୍ଣ୍ଣ ରୂପେ ସଂକଳ୍ପ ତ୍ୟାଗ କରିଦେଲେ ସେ ଯୋଗାରୂଢ଼ ହୋଇଯାଏ। ଏଥିରୁ ପ୍ରମାଣିତ ହେଲା, ପ୍ରତ୍ୟେକ ଯୋଗରେ ଯୋଗାରୂଢ଼ ଅବସ୍ଥା ପ୍ରାପ୍ତ ହୁଏ। ଅବଶ୍ୟ ବର୍ତ୍ତମାନ କର୍ମଯୋଗ ପ୍ରକରଣ ଚାଲିଛି, ତଥାପି ପୂର୍ଣ୍ଣ ରୂପେ ସଂକଳ୍ପ ତ୍ୟାଗ କରିଦେଲେ ଯୋଗାରୂଢ଼ ଅବସ୍ଥାରେ ସମସ୍ତେ ଏକ ହୋଇଯାଆନ୍ତି। ପରିଶିଷ୍ଟ ଭାବ, ଯୋଗାରୂଢ଼ ମନୁଷ୍ୟଙ୍କର ପରିଚୟ ପାଇଁ ଏଠାରେ ତିନୋଟି କଥା କୁହାଯାଇଛି। ପ୍ରଥମଟି ହେଲା, ପଦାର୍ଥଗୁଡ଼ିକରେ ଆସକ୍ତି ନହେବା। ଦ୍ୱିତୀୟଟି ହେଲା, କ୍ରିୟାଗୁଡ଼ିକରେ ଆସକ୍ତି ନହେବା। ଏବଂ ତୃତୀୟଟି ହେଲା, ସମସ୍ତ ସଂକଳ୍ପ ଅର୍ଥାତ୍ ମନନୁକୂଳ ଇଚ୍ଛା ତ୍ୟାଗ କରିବା।
ତାତ୍ପର୍ଯ୍ୟ ହେଲା ଇନ୍ଦ୍ରିୟମାନଙ୍କର ଭୋଗରେ ଓ କ୍ରିୟାରେ ଆସକ୍ତି ନ ହେବା ଉଚିତ ଏବଂ ଅନ୍ତରରେ ଏପରି ଆଗ୍ରହ ମଧ୍ୟ ନ ରହିବା ଉଚିତ ଯେ ଏପରି ହେଉ ଓ ଏପରି ନ ହେଉ। ଯାହାଙ୍କର ପଦାର୍ଥ ପ୍ରତି ଆସକ୍ତି ନାହିଁ କି ପଦାର୍ଥର ଅଭାବ ପ୍ରତି ଆସକ୍ତି ନାହିଁ, କ୍ରିୟା ପ୍ରତି ଆସକ୍ତି ନାହିଁ କି କ୍ରିୟାର ଅଭାବ ପ୍ରତି ଆସକ୍ତି ନାହିଁ ଏବଂ କୌଣସି ସଂକଳ୍ପ ନାହିଁ, ସେ ଯୋଗାରୂଢ଼ ଅଟନ୍ତି। ସାରାଂଶ ହେଲା, ପଦାର୍ଥ ମିଳୁ ବା ନ ମିଳୁ, ବ୍ୟକ୍ତି ମିଳନ୍ତୁ ବା ନ ମିଳନ୍ତୁ, କ୍ରିୟା ହେଉ ବା ନ ହେଉ, ସେଥିପ୍ରତି କୌଣସି ଇଚ୍ଛା ରହିବା ଉଚିତ ନୁହେଁ। ଯେପରି ଲେଖିଲା ବେଳେ ଲେଖନୀ ବ୍ୟବହାର କରାଯାଏ ଏବଂ ଲେଖନ କାର୍ଯ୍ୟ ସରିଗଲେ ଲେଖନୀକୁ ଯଥାବତ୍ ରଖିଦିଆଯାଏ, ସେହିପରି ସାଧକ କାର୍ଯ୍ୟ କରିବା ସମୟରେ ଶରୀରକୁ ବ୍ୟବହାର କରୁ ଓ କାର୍ଯ୍ୟ ପୂର୍ଣ୍ଣ ହୋଇଗଲେ ତାହାକୁ ଯଥାବତ୍ ରଖିଦେଉ, ଅର୍ଥାତ୍ ସେଥିରୁ ଅସଙ୍ଗ ହୋଇଯାଉ। ତେବେ ଯାଇ ପ୍ରତ୍ୟେକ କ୍ରିୟାର ସମାପ୍ତିରେ ତାର ଯୋଗ ବା ସମତାରେ ସ୍ଥିତି ହେବ। ଯଦି କ୍ରିୟାରୁ ସର୍ବଥା ସମ୍ବନ୍ଧ ବିଚ୍ଛିନ୍ନ ହେବ ତେବେ ସେ ଯୋଗାରୂଢ଼ ହୋଇଯିବ। ଶ୍ରୋତା ବନ୍ଧୁ, ଅତି ସୁନ୍ଦର ବ୍ୟାଖ୍ୟା। ଆଜି ପାଇଁ ଏତିକି। ଧନ୍ୟବାଦ। ରାଧେ ରାଧେ।